କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଧାନ ମଣ୍ଡି ସବୁ ଖୋଲାଯାଇଛି। କେନ୍ଦ୍ରାପଡ଼ା ବ୍ଲକର ଭରତପୁର ଓ ବଗଡ଼ା ପଞ୍ଚାୟତ ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଡେରାବିଶ ବ୍ଲକର ନହଙ୍ଗ, କାଉପଡ଼ା, ରଘୁଦେଇପୁର ସେବା ସମବାୟ ସମିତିରେ ମଧ୍ୟ ଖୋଲାଯାଇଛି। ଚଳିତ ବର୍ଷ ସରକାର ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ରଖିଥିବା ବେଳେ ଏ କ୍ୱାଲିଟି ଧାନର ମୂଲ୍ୟ 1960 ଟଙ୍କା ରଖିଛନ୍ତି। ଏଣିକି ଚାଷୀମାନେ ବେପାରୀମାନଙ୍କୁ କମ୍ ଦରରେ ଧାନ ନ ବିକି ସେମାନଙ୍କର ଧାନ ମଣ୍ଡିରେ ସରକାରୀ ଦରରେ ଧାନ ବିକ୍ରୟ କରିପାରିବେ। ବଗଡ଼ା ସେବା ସମବାୟ ସମିତି ବଗଡ଼ା, କଳପଡ଼ା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ନେଇ ଗଠନ କରାଯାଇଛି। ମୁଁ ଜିଲ୍ଲା ପ୍ରିୟଦର୍ଶନ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମୋ ପଞ୍ଚାୟତରେ ଯେଉଁ ଧାନ ମଣ୍ଡିର ଆଜି ଉଦ୍ଘାଟନ ଥିଲା, ତ ସେଇ ପରିପ୍ରେକ୍ଷୀରେ କହିବି ଯେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ସୁବିଧା ସେମାନେ ପାଇପାରିବେ ଏଇ ମଣ୍ଡି ମାଧ୍ୟମରେ। ଯାହାକୁ ଆମର ବେପାରୀମାନଙ୍କୁ ଯେତିକି ରେଟ୍ରେ ସେମାନେ ଦେଉଥିଲେ, ସେମାନେ ତାଠାରୁ ଅଧିକା ମୂଲ୍ୟରେ ପାଇବେ ଏବଂ ସହଜରେ ବି ଦେଇପାରିବେ। କିଛି ତାଙ୍କ ପାଇଁ ଅବଜେକ୍ସନ୍ ରହିବନି। ଆ ଦ୍ୱାରା ତ ଆଗରୁ ବି ମଣ୍ଡି ଦ୍ୱାରା ବହୁତ ଚାଷୀମାନେ ଉପକୃତ ହୋଇଛନ୍ତି। ମୋର ଆଶା, ଏଇ ଯେଉଁ ମଣ୍ଡି ଆମର ଆଜି ଖୋଲା ହେଇଛି, ଆ ଦ୍ୱାରା ବହୁତ ଚାଷୀ ନିଶ୍ଚିତ ଭାବେ ଲାଭବାନ ହେବେ। ଆମ ଯୋଉ କେଏମ୍ଏସ୍ 2021-22ର ଧାନ ଯୋଉ କ୍ରୟ ହେବ ଚାଷୀମାନଙ୍କ ଠାରୁ, ଆଜି ତାର ଶୁଭ ଦିଆହେଲା। ଏଆର୍ସିଏସ୍ ଆସିଥିଲେ, ତାର ଶୁଭ ଦିଆହେଲା। ଚାଷୀମାନଙ୍କ କତିରୁ କେମିତି ଧାନ ନେବେ, ଅନଲାଇନ୍ ନା ଅଫଲାଇନ୍ ନେବେ? ଅନଲାଇନ୍ରେ। କେତେ ଆପଣଙ୍କ ଟାର୍ଗେଟ୍ ଅଛି? ଟାର୍ଗେଟ୍ ଅଛି 4409 କୁଇଣ୍ଟାଲ ଦେଇଛନ୍ତି ଫାଷ୍ଟ ଫେଜ୍। ପଞ୍ଚାୟତରେ କେତୋଟି ପଞ୍ଚାୟତ ଅଛି? ଆମର ସୋସାଇଟି ତିନୋଟି ପଞ୍ଚାୟତକୁ ନେଇକରି ଗଠିତ। ଶ୍ୟାମସୁନ୍ଦରପୁର ପଞ୍ଚାୟତ, ବଗଡ଼ା ପଞ୍ଚାୟତ ଆଉ କଳପଡ଼ା ପଞ୍ଚାୟତ। କେତେ ସାର୍ ମେମ୍ବର ଅଛନ୍ତି? ମେମ୍ବର ଅଛନ୍ତି 3384 ସଭ୍ୟ। କାଉପଡ଼ାରେ ଆଜି କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ କେଏମ୍ଏସ୍ 21-22 ବର୍ଷ ପାଇଁ ଧାନ ମଣ୍ଡିର ଉଦ୍ଘାଟନ କରାଯାଉଥିଲା। ହଁ, ଆଜି ସାର୍ କେତେ ଟଙ୍କା ଏଇ ବର୍ଷର ଧାନର ଧାର୍ଯ୍ୟ ରେଟ୍ କରାଯାଇଛି? ଧାନ ଧାର୍ଯ୍ୟ ଏଫ୍ଏକ୍ୟୁ ମାନର ଧାନ 1940 ଟଙ୍କା ଧାର୍ଯ୍ୟ କରାଯାଇଛି। ସାର୍, କେତେ ଆପଣଙ୍କର ଧାନ ଦବାର ମେମ୍ବର୍ସ ଅଛନ୍ତି? ନମ୍ବର ଆମର 437 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସାର୍, ଏଟା ଅନଲାଇନ୍ ଅଛି ସୁବିଧା? ସମସ୍ତ ସୁବିଧା ଅନଲାଇନରେ ହିଁ କରାଯିବ, ଅଫଲାଇନରେ କୌଣସି ବ୍ୟବସ୍ଥା ନାହିଁ। ଆଜ୍ଞା ସାର୍, କେତେଟା ପଞ୍ଚାୟତ ନେଇକି? ଆମର ଚାରି ଗୋଟି ପଞ୍ଚାୟତକୁ ନେଇକି କାଉପଡ଼ା ସେବା ସମବାୟ ସମିତି ଗଠିତ। ଚାରି ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନେ ଆମ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି: କାଉପଡ଼ା, ଚାଟରାଚକଡ଼ା, ଗୋଲରାହାଟ, କୁର୍ଜୁଙ୍ଗା। ସାର୍, ଟାର୍ଗେଟ୍ ଏଥରକ କେତେ ଅଛି? ଟାର୍ଗେଟ୍ 9005 କୁଇଣ୍ଟାଲ ଟାର୍ଗେଟ୍ ବର୍ତ୍ତମାନ ଯାକେ ଆସିଛି। ଟୋଟାଲି ସରପ୍ଲସ୍ର ବୋଧେ 70% ଟାର୍ଗେଟ୍ ଦେଇଛି। ଧାନର ରେଟ୍ ରହିବ କେମିତି, କେଉଁ ରକମ ସୁବିଧା ହେବ ଧାନ ଦେବା ପାଇଁକି? ଆମର ଗଭର୍ଣ୍ଣମେଣ୍ଟ ଯାହା ଧାର୍ଯ୍ୟ କରିଛନ୍ତି, ତା ଉପରେ ତ ଏବେ ଆମେ ଅଧିକା ଆଉ ଏବେ ଡିମାଣ୍ଡ କଲେ ବି ଆମକୁ କ'ଣ କିଏ ଅଧିକା ଦେବ? ତେଣୁକରି ଯାହା ଧାର୍ଯ୍ୟ ହେଇଯାଇଛି, ସେ ଆମେ ବର୍ତ୍ତମାନ ନେବୁ। କେଉଁ ସିଷ୍ଟମରେ ଆପଣ ଧାନ ଦେବେ? ଧାନ ମଣ୍ଡିକି ଆଣିବୁ। ଟୋକନ ସିଷ୍ଟମ ନା? ନାଇଁ, ମଣ୍ଡିକି ଆଣିବୁ। ତାଙ୍କର ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ସେ ଧାନ ଦେଖିବେ, ତାର କ୍ୱାଲିଟି ଅନୁଯାୟୀ ସେ ନେବେ। ଯଦି ଆମେ ଧାନ ଖରାପ ଥାଏ, ସେମାନେ ରିଜେକ୍ଟ କରିପାରନ୍ତି। ଆଉ ଆମେ ଭଲ ଧାନ ଦେଖିକି ଆଣିବୁ। ଚାଷୀମାନେ ନହେଲେ ବ୍ୟବସାୟିକ ତ ନେଇଯାନ୍ତି। ଯେତେବେଳେ ତାର 20 ବସ୍ତା ଥିବ, ଆପଣଙ୍କ ତାର 40 ବସ୍ତା ନେବାକୁ ପଡ଼ିବ। କେତେ ଆପଣ କେମିତି ନେବେ? ନା, ସେମିତି ସେ ତ ସେଇ ଅନୁସାରେ ଆମକୁ ଯାହା ଟାର୍ଗେଟରେ, ଆମେ ତ ଆମ ଲେବୁଲରେ କିଛି ନାହିଁ। ଯାହା ଚାଷୀମାନଙ୍କ ପାଖକୁ ଟୋକନ ଯାଉଛି, ତାପରେ ତାଙ୍କ ବିକିବାର କିଛି ଦିନ ଆଗରୁ ଆମକୁ ଜଣାପଡ଼ୁଛି। ତେଣୁ ଚାଷୀମାନେ ତାଙ୍କର ଧାନ ଦେଉଛନ୍ତି, ଆଣୁଛନ୍ତି। ନାଇଁ, ଗୋଟେ ଚାଷୀକି ଆପଣଙ୍କର ଧର 40 କୁଇଣ୍ଟାଲ ଧାନ ଦେବା ମଧ୍ୟ ତାର ଟୋକନ ଅଛି, ତାର ମାତ୍ର 20 କୁଇଣ୍ଟାଲ ହେବ। ଆଉ 20 କୁଇଣ୍ଟାଲ ଆପଣ କେମିତି ଗ୍ରହଣ କରିବେ? ଚାହିଁଲେ ସେତିକି ହିଁ, ଯେତିକି ଦେବ ସେତିକି ହିଁ ତାଙ୍କୁ ଏହି ଧାନ ମଣ୍ଡିରେ 4409 କୁଇଣ୍ଟାଲ ଧାନ କିଣାଯିବାକୁ ତିନୋଟି ମିଲରଙ୍କୁ ଅନୁମତି ମିଳିଛି। ସେହିପରି ଭରତପୁର ସେବା ସମବାୟ ସମିତିରେ 6000 କୁଇଣ୍ଟାଲ ଧାନ କିଣାଯିବାକୁ ଅନୁମତି ମିଳିଛି। ଭରତପୁର ପଞ୍ଚାୟତ ସେବା ସମବାୟ ସମିତିରେ 568 ଜଣ ଧାନ ଚାଷୀ ଧାନ ବିକ୍ରୟ କରିବାକୁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।